ନମସ୍କାର, ଆପଣମାନଙ୍କୁ ଏଚ୍ ଡି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, 2024ର ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ଅଛି, ତାର ଗୋଟେ ବିଷୟ ଅଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଉପରେ ପ୍ରବନ୍ଧ ରଚନା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପଏଣ୍ଟ ଦେବା ଉପକ୍ରମ। ଆମ ଓଡ଼ିଶା ଏକ ସାଂସ୍କୃତିକ ପାରମ୍ପରିକ ଲୋକକଳା ସମ୍ପନ୍ନ ରାଜ୍ୟ। ଓଡ଼ିଶା ପୁରପଲ୍ଲୀରେ ବିଭିନ୍ନ ପ୍ରକାର ଲୋକକଳା ଦେଖିବାକୁ ମିଳୁଛି। ଲୋକକଳା ହେଇଛି ସଂସ୍କୃତିର ଜୀବନ୍ତ ବାର୍ତ୍ତାବହ। ତେଣୁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତା ପରବର୍ତ୍ତୀ ପଏଣ୍ଟ ଦେବା ଆମେ ବର୍ଣ୍ଣନା। ନୂତନ ଓଡ଼ିଶା ଗଠନ ପାଇଁ ବିଭିନ୍ନ ଦିଗ ଥିଲା ମଧ୍ୟ ଲୋକକଳାର ମଧ୍ୟ ଅନେକ ଗୁରୁତ୍ୱ ରହିଛି। ଲୋକକଳା ଗୋଟିଏ ରାଜ୍ୟ ବା ଜାତିର ଗୌରବ। ଯେଉଁ ରାଜ୍ୟର ପରମ୍ପରା ଓ ଲୋକକଳା ଯେତେ ମହାନ, ସେ ରାଜ୍ୟ ସେତେ ସମୃଦ୍ଧ ବୋଲି କୁହାଯାଏ। ଆମେ ଯେତେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଗକୁ ଗଲେ ମଧ୍ୟ ଆମ ସଂସ୍କୃତି, ଆମ ଲୋକକଳା ଆମକୁ ଏକ ଭିନ୍ନ ପରିଚୟ ବା ନୂତନ ପରିଚୟ ଦେଇଥାଏ। କିନ୍ତୁ ଦୁଃଖର ବିଷୟ, ଆମେ ଯେତେ ଆଧୁନିକ ସହ ତାଳ ଦେଇ ଆଗକୁ ବଢ଼ିବାରେ ଲାଗିଛି, ଆମ ଲୋକକଳା ଓ ପରମ୍ପରାକୁ ଭୁଲିବାକୁ ଲାଗିଛି, ଯାହା ଆମ ସଂସ୍କୃତି ଓ ଲୋକକଳାକୁ ବିଶ୍ୱ ଦରବାରରେ ଖଣ୍ଡିତ କରୁଛି। ଲୋକକଳା ହେଉଛି ଲୋକ ସଂସ୍କୃତିର ମୂଳ ଆଧାର ସ୍ୱରୂପ। ଗୋଟେ ଜାତିକୁ ସମଗ୍ର ବିଶ୍ୱର ପରିଚିତ କରାଇବାରେ ଲୋକକଳାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଲୋକନାଟ, ସଙ୍ଗୀତ, ହାତବୁନା ଲୁଗା, ପଥର ଆଦିରେ ଖୋଦା ହୋଇ ଅଙ୍କା ହୋଇଥିବା ଚିତ୍ର ଦେଖିବାକୁ ମିଳିଥାଏ, ଯାହା ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ବର୍ତ୍ତମାନ ଓଡ଼ିଶାରେ ପ୍ରଚଳିତ ଗୋଟିପୁଅ, ଛଉ, ସମ୍ବଲପୁରୀ, ଡାଲଖାଇ, କଣ୍ଢେଇ ନାଚ ପ୍ରଭୃତି ଲୋକକଳା ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତ କରାଇ ପାରିଛି। ଏହା ସହିତ ଓଡ଼ିଶାର ବିଭିନ୍ନ ରାଜ୍ୟମାନଙ୍କରେ ଖୋଦିତ ହୋଇଥିବା ସୁନ୍ଦର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକ ଆସିଲେ ଓଡ଼ିଶାର ଆର୍ଥିକ ବିକାଶ ଘଟୁଛି, ଯାହାଦ୍ୱାରା ଆର୍ଥିକ ରୂପେ ସଶକ୍ତ ଏକ ନୂତନ ଓଡ଼ିଶା ଗଠନ ହେବାର ସହାୟକ ହେବ। କିନ୍ତୁ ଦୁଃଖର ବିଷୟ, ଦିନକୁ ଦିନ ଓଡ଼ିଶାର ଲୋକକଳା ଆମେ ଭୁଲିବାକୁ ଲାଗିଛି। ଏହି ଲୋକକଳା ବର୍ତ୍ତମାନ ଲୋକ ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଆଣିବାର ପ୍ରୟାସ କରିଯିବା ଉଚିତ, ଯାହାଦ୍ୱାରା ଓଡ଼ିଶାର ବିକାଶ ଆଗକୁ ଯାଇପାରିବ। ଆମ ଲୋକକଳା ଆମ ପରମ୍ପରା, ଆମ ଲୋକକଳା ଆମ ପରମ୍ପରା ସବୁଠୁ ନିଆରା ଭାଇ। ଆମ ଲୋକକଳା ଆମ ପରମ୍ପରା ସବୁଠୁ ନିଆରା ଭାଇ। ସଭିଏ ମିଳିମିଶି ପ୍ରୟାସ କରିବା ବଜାୟ ରଖିବା ପାଇଁ। ସଭିଏ ମିଳିମିଶି ପ୍ରୟାସ କରିବା ବଜାୟ ରଖିବା ପାଇଁ। ଶେଷରେ ଦେବା ଶେଷ କଥା। ଏହି ଆଧୁନିକ ଯୁଗରେ ଯେପରି ଆମେ ଆମ ଲୋକକଳାକୁ ବଞ୍ଚେଇ ପାରିବା, ସେଥିପାଇଁ ସରକାରଙ୍କ ଲୋକକଳା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଉଚିତ, ଯାହାଦ୍ୱାରା ଆମର ଏହି ନୂତନ ଓଡ଼ିଶା ଏକ ସାଂସ୍କୃତିକ ସମ୍ପନ୍ନ ଓଡ଼ିଶା ଭାବରେ ଗଠନ ହୋଇପାରିବ। ତ ପିଲାମାନେ, ଏହା ହେଇଥିଲା ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଉପରେ ପ୍ରବନ୍ଧ ରଚନା। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିଦେବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।